ଆପଣ କାହିଁ କାନ୍ଦେ କଣ ହେଇଛି? ମୋ ପୁଅ ସବୁ ଦେଖିପାରିବ ତ? ଡାକ୍ତରଙ୍କ କଥା କଣ ବିଶ୍ୱାସ ନାହିଁ? ସବୁ ଦେଖିପାରିବ। ମୁଁ କରୁଛି, ଡାକ୍ତର କହିଛନ୍ତି ଆପଣଙ୍କୁ ବ୍ୟସ୍ତ ହୁଅନ୍ତୁନି। ଆପଣ କାନ୍ଦନ୍ତୁନି, ମୁଣ୍ଡ ମାରିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କହୁଛୁ ସାଢେ କଣ ହାତ ମାରୁଛୁ? ସୁବିଧା ହଉନାହିଁ। ଜୀବନ ସାରା ଖାଲି ତ ପ୍ରେମ କଲୁ ରେ। ତୁ କେମିତିଆ ରୋଷେଇ ତୋତେ ଖାଲି ପଠୁଛନ୍ତି, ମତେ ଟିକେ ପଠୁନାହାନ୍ତି। ସାରା ଲାଟିନେ କରିଥିଲୁ। ଭଲ ଟଙ୍କା ନେବେ 7,300 କାନ ଫୋଡ଼ି ଦେଖୁନ ରସିକିଆ ଚୁଡ଼ା ଭଳି। ଜାଣିପାରୁନି ଅବସ୍ଥା କଣ ହେଲା। ଡକ୍ଟରଙ୍କୁ ଡାକି କଲ୍ କହୁଛି ମୁଁ ବାଳ ସ୍ପ୍ରା କରିବାକୁ ଯିବି।